Hello everyone, welcome to a mini vlog। ଆଜି ଆପଣଙ୍କ ସହିତ ସେୟାର କରିବି ନଡ଼ିଆ ବରାର ସ୍ୱାଦିଷ୍ଟ ତରକାରୀ, ଯେଉଁଥିପାଇଁ ମୁଁ ନେଇଛି ଫାଳେ ନଡ଼ିଆ, କିଛି ବୁଟ ଡାଲିକୁ ବତୁରେଇକି ରଖିଥିଲି। ତାକୁ ଆଗ ହାଫ୍ ଗ୍ରାଇଣ୍ଡ କରିନେଲି। ତାପରେ ସେଥିରେ ମୁଁ ବହୁତ ସାରା ରସୁଣ, କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ତାର ଫାଇନ୍ ପେଷ୍ଟ କରିନେଲି। ତାପରେ ଆର କୁନି କୁନି ବରା ଏବେ ଛାଣି ନେବା। ଆର ବରାଟା ବହୁତ ସଫ୍ଟ ହେଇଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ସବୁ ଯାକ ବରା ମୋର ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ମସଲା ରେଡ଼ି କରିବା। ତେଲରେ ମୁଁ ଆଡ଼୍ କଲି କିଛି ତେଜପତ୍ର, ଡାଲଚିନି ଆଉ ମୋର ଗୁଜୁରାତି। ତାପରେ ଆଡ଼୍ କଲି ମୋର କଟା ପିଆଜ, କଟା ଟମାଟୋ ଆଉ ବାଟିଥିବା ମସଲା, ଯେଉଁଟାକି ଅଦା, ରସୁଣ, ପିଆଜ ଆଉ ଜିରାର ପେଷ୍ଟ। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ଭଲ ଭାବରେ ତାକୁ କଷି ନେଲି। ତାପରେ ଶୁଖିଲା ମସଲା ଗୁଣ୍ଡରେ ମୁଁ ଆଡ଼୍ କରିଛି ମୋ ଧନିଆ ଗୁଣ୍ଡ, ମିଟ୍ ମସଲା ଆଉ ଗରମ ମସଲା। ଟିକେ ପାଣି ନେଇ ତାକୁ ଭଲ ଭାବରେ କଷି ଦେଇଥିଲି। ମୋର କଷି ହେଇଗଲା ମସଲା ପରେ ମୁଁ ଆଡ଼୍ କରିନେଲି ମୋର ସିଝା ଆଳୁ। ତାକୁ 2 ମିନିଟ୍ କଷିକି ମୁଁ ସେଥିରେ ଦେଇଦେଲି ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ପାଣି, ଯେଉଁଟାକି ବରା ପାଣି ଟାଣେ। ତରକାରୀ ଭଲ ଭାବରେ ଫୁଟିଗଲା ପରେ ମୁଁ ଆଡ଼୍ କରିନେଇଥିଲି ମୋର ବରା। ତାପରେ 2 ମିନିଟ୍ ଫୁଟେଇକି ମୋ ତରକାରୀ ରେଡ଼ି ହେଇଥିଲା। ସ୍ୱାଦିଷ୍ଟ ତରକାରୀ ଆପଣମାନେ ବି ଟ୍ରାଏ କରିବେ। Bye bye.